କଟକ ଜିଲ୍ଲା ଆଠଗଡ଼ର ଅଧୀନରେ ଥିବା 71ଟି ଗ୍ରାମକୁ କଟକ ସିଡିଏରେ ମିଶ୍ରଣ କରିବା ପାଇଁ ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ପରେ ଏହାକୁ ବିରୋଧ କରୁଛନ୍ତି ଆଠଗଡ଼ର ବିଭିନ୍ନ ଆନୁଷ୍ଠାନିକ ସହ ବିଭିନ୍ନ ଗାଁ ଲୋକେ। ଏନେଇ ଆସନ୍ତାକାଲି 28 ତାରିଖରେ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ମଧ୍ୟ ଦେଇଛି ଆଠଗଡ଼ ସୁରକ୍ଷା ମଞ୍ଚ। ଏ ହେଉଛି କଟକ ଜିଲ୍ଲାର ସର୍ବବୃହତ ଉପଖଣ୍ଡ ତଥା ଏକ ଚର୍ଚ୍ଚିତ ବିଧାନସଭାର ନିର୍ବାଚନ ମଣ୍ଡଳୀ ଆଠଗଡ଼, ଯେଉଁଠି 34ଟି ପଞ୍ଚାୟତକୁ ନେଇ ଗୋଟିଏ ବ୍ଲକ ଏବଂ ଯାହା ଅଧୀନରେ 2ଟି ଫାଣ୍ଡି ସହ 3ଟି ଥାନା ଅଛି। ଆଉ ନିର୍ବାଚନ ମଣ୍ଡଳୀ କଥା ଯଦି ଆଲୋଚନା କରାଯାଏ ତେବେ ଆଠଗଡ଼ ଅଧୀନରେ ଦିଗିରିଆ ବ୍ଲକ ଏବଂ ଟାଙ୍ଗୀ ବ୍ଲକର 6ଟି ପଞ୍ଚାୟତ ଅନ୍ତର୍ଭୁକ୍ତ। ଏନେଇ ଗତ 31/3/2022 ରାଜ୍ୟ ଗୃହ ନିର୍ମାଣ ଏବଂ ସହର ବିକାଶର ଚିଠି ସଂଖ୍ୟା HEDTP DEV 35/2021 ଚିଠି ସଂଖ୍ୟା 6105 ଅଡୁଆରେ ପକାଇଛି ଆଠଗଡ଼ବାସୀଙ୍କୁ। ଦେଖନ୍ତୁ, ସରକାର ସାଧାରଣ ଆଠଗଡ଼ର ସାଧାରଣ ନାଗରିକକୁ ଅନ୍ଧକାର ରଖିକି ଗୋଟେ କତିପ ସମ୍ବାଦପତ୍ରରେ ଦେଲେ ଯେ କେହି ଜାଣିପାରିଲେନି, ଗୋଟେ ସୁଯୋଗକୁ ସମ୍ବାଦରେ ପ୍ରକାଶିତ ହେଲା ପରେ ଏ ନ୍ୟୁଜ୍ଟା ଆମେମାନେ ଜାଣିଲୁ, ତାପରେ ଆମେ ଏହାକୁ ତୀବ୍ର ବିରୋଧ ବି କରୁଛୁ। କଥା ହେଉଛି ଏଠି ଜଳ ଜମି ଜଙ୍ଗଲ ଆଉ ସାଧାରଣ ମଣିଷର ବଞ୍ଚିବାର ଅଧିକାରରେ ଏ କଟକ ମହାନଗର ନିଗମରେ ଏ ଅଞ୍ଚଳ ସାମିଲ ହେଲେ କ'ଣ ହେବ, ତା ପାଇଁ କିଛି ଜନଶୁଣାଣି ହେଲାନି କି ତା ପାଇଁ କିଛି ବ୍ୟବସ୍ଥା ନାହିଁ କି ତା ପାଇଁ କୌଣସି ଇସ୍ତାହାର ବି ପ୍ରକାଶ ପାଇଲାନି ସରକାରଙ୍କ ତରଫରୁ ଯେ ଏହା କ୍ଷତି ହେବ କିମ୍ବା ଏହା ଲାଭ ହେବ। ଏଠି ବର୍ତ୍ତମାନ ସାଧାରଣ ପ୍ରଜା ଶଙ୍କାଗ୍ରସ୍ତ ଯେ ଏ ଜମିର ଯେଉଁ ମୂଲ୍ୟ ବୃଦ୍ଧି ଘଟିବ, କଟକ ମହାନିଗମର ଜମି ଯେମିତି ମୂଲ୍ୟ ବୃଦ୍ଧି ଘଟିଛି ସିଡ଼ି ଅନ୍ଧ୍ରରେ ରହିକି ସେମିତି ଯେଉଁ ମୂଲ୍ୟ ବୃଦ୍ଧି ଘଟିବ, କେହି ଚାହିଁଲେ ଜଣେ ଝିଅ ବାହାଘର କି ଦେହ ଅସୁସ୍ଥ ହେଲେ ଜମିଟା ବିକିବା ପାଇଁ ବି ଲୋକ କେହି ମିଳିବେନି। ଇଏ ହେଉଛି ଗୋଟେ ପ୍ରମୁଖ କାରଣ ହେବ। ଏଠି ଆମେ ଗୋଟେ 250 ଏକର ଜଙ୍ଗଲ ଇଏ କରିଛୁ, ସଂରକ୍ଷିତ ଜଙ୍ଗଲକୁ ବନ ସଂରକ୍ଷଣ ସମିତି ମାଧ୍ୟମରେ ଆମେ ଯୋଗିଛୁ, ଯାହାକି ଏଠି ପରିବେଶକୁ ଗୋଟେ ଉତ୍ତମ ବାର୍ତ୍ତା ଦେଉଛି ଏବଂ ସାଧାରଣ ଜନଜୀବନକୁ ବହୁତ ପ୍ରଭାବିତ କରିଛି। ଏ ଜଙ୍ଗଲ ସେ ଜଙ୍ଗଲ ବି ଧ୍ୱଂସ ହେବ, କେଉଁ ବଡ଼ ବଡ଼ିଆଙ୍କୁ ଦେବେ କିମ୍ବା ସେଠି ଆଣିକି କେଉଁ ବସ୍ତି ବାସିନ୍ଦା ଥଇଥାନ କରିବେ କିମ୍ବା କେଉଁ ବିଲ୍ଡରଙ୍କୁ ଦେବେ, ତାହା ବି ଆମେ ବି ଆଣିନୁ। ପ୍ରବଳ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ, କାରଣ ମହାନଗର ନିଗମର ସେ ଯେଉଁ ସ୍ୱପ୍ନ, ଯେଉଁ ଚାକଚକ୍ୟ, ଏଠି ସେଇଟା ମିଳିବନି। ସେଇଟା କେବଳ କଟକ ନଗର ଭିତରେ ହିଁ ସୀମିତ କି ରହିବ, ସେ ସିଡ଼ିଏ ବାହାରକୁ ଆସିବନି, କିନ୍ତୁ ଆମେ ସିଡ଼ିଏ ଲୋକ ବୋଲୁଥିବୁ କିନ୍ତୁ ସେ ସୁବିଧା ସୁଯୋଗ ପାଇବୁନି। ଦେଖନ୍ତୁ, ଏଇଠି ଗୋଟେ ସାଧାରଣ ଜନତା ଏଠି କେବଳ ଗୋଟେ ଦେଉଛି ବିଦ୍ୟୁତ ବିଲ୍ଟେ ଦେଉଛି ଆଉ ସାମାନ୍ୟ ଜିନିଷ ଦେଉଛି, ଭୂମିକର ଦେଉଛି, ବର୍ତ୍ତମାନ ସବୁ ପ୍ରକାର ଟ୍ୟାକ୍ସ ଆସିବ, ସେ ଟ୍ୟାକ୍ସ ବସିଲା ପରେ ସାଧାରଣ ଜନତା ତାକୁ ଦେଇପାରିବେ ତ? ବର୍ତ୍ତମାନ ସମସ୍ତଙ୍କ ମନରେ, ସାଧାରଣ ଲୋକ ମନରେ ସେ ପ୍ରଶ୍ନ ଜୋର ଉଙ୍କି ମାରିଛି। ଇଏ ବାସ୍ତବରେ ସରକାରୀ କଳରେ ଏକ ଚକ୍ରାନ୍ତ, ଆଉ ଏଥିରେ ମଧ୍ୟ ରାଜନୈତିକ ବ୍ୟକ୍ତିମାନଙ୍କର ହସ୍ତକ୍ଷେପ ରହିଛି ଆଠଗଡ଼କୁ ଶ୍ରୀହୀନ କରିବା ପାଇଁ, ଆଠଗଡ଼ର ମାନଚିତ୍ରକୁ ସଙ୍କୁଚିତ କରିବା ପାଇଁ। ଇଏ ପ୍ରଶାସନିକ କଳ ଏବଂ ରାଜନୈତିକ ଦଲାଲମାନଙ୍କର ଏକ ମିଳିତ କାର୍ଯ୍ୟକ୍ରମ, ଆଉ ନିଶ୍ଚିତ ଭାବରେ ଆଠଗଡ଼ର ସାଧାରଣ ଜନତା ଏବଂ ଆଠଗଡ଼ରେ ଥିବା ଯେତିକି ଗାଁ ଏଥିରେ ଅନ୍ତର୍ଭୁକ୍ତ ଅଛି, ତା ସହିତ ଆଠଗଡ଼ର ସମସ୍ତ ବୁଦ୍ଧିଜୀବୀ ଏବଂ ଆଠଗଡ଼ର ସଚେତନ ନାଗରିକମାନଙ୍କୁ ନେଇକି ଏ ବିଷୟରେ ଏକ ଜୋରଦାର ପ୍ରତିବାଦ କରାଯିବ, ଏବଂ ଆଗାମୀ ଦିନରେ ଆଠଗଡ଼ର ଦଳ ମତରୁ ଉର୍ଦ୍ଧ୍ୱରେ ରହି ଆଠଗଡ଼ ପାଇଁ ସମସ୍ତ ଲୋକମାନଙ୍କୁ ସାଙ୍ଗରେ ନେଇ ଲଢ଼ିବା ପାଇଁ ଆମେ ଏକ ପ୍ରସ୍ତୁତି ପର୍ବ ମଧ୍ୟ ଆଜି ହୋଇଛି, ଏବଂ ଏ କଥାକୁ ନେଇକି ଆଗାମୀ ଦିନରେ ଆନ୍ଦୋଳନ ହେବ, ଏବଂ ଇଏ ଯେଉଁ ଚକ୍ରାନ୍ତକୁ ପ୍ରତିହତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ସକ୍ଷମ ହେବୁ, ଏବଂ ଇଏ ଚକ୍ରାନ୍ତକୁ ପଣ୍ଡ କରାଯିବ, ଏବଂ ଯେଉଁମାନେ ୟା ପଛରେ ଅଛନ୍ତି, ଆଉ ବିଶେଷ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଏ କଥା ସରକାରୀ ସ୍ତରରେ ନୋଟିଫିକେସନ୍ ହେବା ପରେ ମଧ୍ୟ ଆଠଗଡ଼ ଅଞ୍ଚଳର ଯିଏ ବିଧାୟକ, ଓଡ଼ିଶା ସରକାରରେ ଯିଏ ମନ୍ତ୍ରୀ, ତାଙ୍କର ଏପର୍ଯ୍ୟନ୍ତ ମୁହଁ ଖୋଲୁନାହିଁ, ଇଏ ଆଠଗଡ଼ ପାଇଁ ଏକ ଦୁର୍ଭାଗ୍ୟ ଏବଂ ଲଜ୍ଜାର ବିଷୟ। ଓଡ଼ିଶା ଇତିହାସରେ ଆଠଗଡ଼ ଏକ ନିଆରା ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯେ ଆଠଗଡ଼ ମାଟିରୁ ବିଧାୟକ ହୋଇ ବଡ଼ ଦୁଃଖର କଥା। ଆଠଗଡ଼ର ଯେଉଁ 71ଟି ଗ୍ରାମ ଚାଲିଯିବାକୁ ସରକାର ସ୍ଥିର କରିଛନ୍ତି, ତନ୍ମଧ୍ୟରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ଅଛନ୍ତି, ଯେଉଁଠୁ ସରକାର ଲକ୍ଷ ଲକ୍ଷ ଟଙ୍କା ପାଇଥାନ୍ତି ଦେବତ୍ୱର ବିଭାଗ ଜରିଆରେ। ଅନ୍ୟପଟେ ଯଦି ଦେଖିବା ଏହି ବିଜ୍ଞପ୍ତି ଆମ ମଧ୍ୟରେ ପ୍ରାୟ ଛୋଟ ବଡ଼ କି 7ରୁ ଅଧିକ ଘରୋଇ କମ୍ପାନୀ ଚାଲିଛି ସିଡିଏ ଅଧୀନକୁ, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ସାମାଜିକ ପରମ୍ପରା, ନିଜର ମାତୃଭୂମିର ଗୌରବ ଏବଂ ନିଜର ଭାଇଚାରା ଏବଂ ସଂସ୍କୃତି ଏବଂ ଆଠଗଡ଼ ଅଷ୍ଟଦୁର୍ଗର ଅତୀତ ଇତିହାସ ଏବଂ ଆମର ଯେଉଁ ମୌଳିକ ଆରାଧ୍ୟ ଦେବତା ଅଛନ୍ତି ଧବଳେଶ୍ୱର ଏବଂ ସର୍ପେଶ୍ୱର, ତାହା ଯେଭଳି କଟକକୁ ନଯାଏ
ତାର ପାଇଁ ଆମେ କହୁଛୁ ସମସ୍ତେ ଦଳ ମତ ନିର୍ବିଶେଷରେ ରାଜନୈତିକ ଏଇ ଯେଉଁ ମତଭେଦ ଥିଲେ ମଧ୍ୟ ତାହାକୁ ଏଇ ନୋଟିଫିକେସନକୁ ବିରୋଧ କରନ୍ତୁ। ତାହା ନହେଲେ ଆଠଗଡ଼ର କୌଣସି ଉନ୍ନତି ହୋଇପାରି ନାହିଁ। ଆଠଗଡ଼ ତହସିଲ ଯେଉଁ 61 ଗାଁଟା କଟକ ଡେଭଲପମେଣ୍ଟ ଅଥରେ ନୋଟିଫିକେସନ 31/3/2022 ହୋଇଛି, ତାହାକୁ ଆମେ ତୀବ୍ର ଭାବରେ ପ୍ରତିରୋଧ କରୁଛୁ ଏବଂ ସେହି ପ୍ରତିରୋଧ କରିବା ପାଇଁ ବିଭିନ୍ନ ଗାଁରୁ ଦରଖାସ୍ତ ମାନ ଅବଜେକ୍ସନ ପିଟିସନ ମାନ ଆହ୍ୱାନ କରି ଦାଖଲ କରାଯାଉଛି। ତା ବାଦ ଏହି ବନ୍ଦ ଯେଉଁ ଏଇ ବିରୋଧ କରିବା ପାଇଁ ଆସନ୍ତା 28 ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଆଠଗଡ଼ ବନ୍ଦ ହେବ। ସମସ୍ତ ଦୋକାନ ବଜାର ସ୍କୁଲ କଲେଜ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନ ବନ୍ଦ ରଖିବା ପାଇଁ ଆମେମାନେ ସମସ୍ତ ଆଠଗଡ଼ ଏକ କୃଷି ପ୍ରଧାନ ରାଜ୍ୟ ଦେଶ ବା ନିର୍ବାଚନ ମଣ୍ଡଳୀ, ଏଠି ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ଆଉ ଯଦିଓ କେତେକ କଳକାରଖାନା ହୋଇଛି କିନ୍ତୁ ସେଥିରେ ଏ ଗ୍ରାମାଞ୍ଚଳ ଲୋକଙ୍କର କିଛି ସୁବିଧା ସୁଯୋଗ ନାହିଁ। ତେଣୁ ଆଠଗଡ଼ର ଯେଉଁ ଗାଁ ଗୁଡ଼ାକ ମୁଁ ଦେଖୁଥିଲି ତାଲିକା, ସେଟା କଦି ଯାଏ ଭୌଗୋଳିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏ ଘୋର ବିପଦ ଆଗକୁ ଆଣିବ। ଆମେ ଛୋଟିଆ ଛୋଟିଆ କାମରେ ଯେଉଁଟାକି ଆଠଗଡ଼ରେ କରିପାରୁଥିଲୁ ଯିବୁ କଟକ ଦୌଡ଼ିବୁ 10 ଥର 5 ଥର ଦୌଡ଼ିବୁ, ଗରିବ ଲୋକଙ୍କୁ ମରିଯିବେ। କିଛି ଲୋକ ଯେଉଁମାନଙ୍କ ପାଖରେ ଜମିବାଡ଼ି ଅଛି ସେମାନଙ୍କ ଜମିବାଡ଼ି ରେଟ୍ ବଢ଼ିବ, ସେ ଅଧିକ ପଇସା ପାଇବେ, କିନ୍ତୁ ଗରିବ ଲୋକ କ'ଣ ପାଇବେ? ତେଣୁ ଏକ ଦୃଢ଼ ହସ୍ତରେ ବିରୋଧ କରାଯିବ। କୌଣସି ପରିସ୍ଥିତିରେ ଆମେ ଇଞ୍ଚ ଜମି CDAକୁ ଦେବୁ ନାହିଁ, ଏଇଟା ସଂକଳ୍ପ ନେଇଛୁ। ପ୍ରତ୍ୟେକ ଗାଁରେ ବର୍ତ୍ତମାନ ମିଟିଂ ଆରମ୍ଭ ହୋଇଗଲାଣି, ପ୍ରତ୍ୟେକ ଗାଁର ଲୋକ ମିଟିଂ କରିକି ଦରଖାସ୍ତ ପ୍ରସ୍ତୁତ କରୁଛନ୍ତି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେବା ପାଇଁ। ମୁଁ ଆମର ଗାଁରେ ମଧ୍ୟ ଦରଖାସ୍ତ ପ୍ରସ୍ତୁତ ହୋଇଗଲାଣି, ବୋଧେ ଦିନବେଳ ଭିତରେ ଯାଇ ପହଞ୍ଚିବ ପ୍ରିନ୍ସିପାଲ୍ ସେକ୍ରେଟେରୀଙ୍କ ପାଖରେ। ତେଣୁ ଏକୁ ଆପଣ ଦେଖନ୍ତୁ, ଗୋଟେ ଲୋକ ମେଳି ଯୋଗୁଁ ଆପଣଙ୍କର ୱେଷ୍ଟବେଙ୍ଗଲରେ ମାରୁତି କମ୍ପାନୀ ପଳେଇଲା, ହଜାର ହଜାର ଏକର ଜମି କିଣିକି ଛାଡ଼ିକି ପଳେଇଲା, ଆପଣ ପୁରୀରୁ ବେଦାନ୍ତ ପଳେଇଲା। ତେଣୁ ଲୋକମତ ଯଦି ସଂଗଠିତ ଭାବରେ ଏହାକୁ ବିରୋଧ କରିବେ, ସବୁ ଗାଁ ଲୋକ ବିରୋଧ କରିବେ, ଏ କଶ୍ମୀର କାଳେ CDAକୁ ଯିବ ନାହିଁ। ଆମର CDA ତ ଗୋଟେ ଗାଁ ବ୍ରଜବିହାରୀପୁର ଏବେ ବି ଯେଉଁଟା କଟକ ସହର ପାଖରେ ଲାଗିଛି, ଆମ ଆଠଗଡ଼ ତହସିଲର ଗୋଟେ ଗାଁ ତାଙ୍କ ପାଖରେ ଅଛି ଏବଂ ସେଠି ଲ କଲେଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଛି। ତେଣୁ କାଲି ସକାଳୁ ଆମ ଏଇ ଗାଁ ଗୁଡ଼ାକ ନେଇଗଲେ ବିଭିନ୍ନ କଥା ଏଠି ହେବ, ବିଭିନ୍ନ ଅନୁଷ୍ଠାନ ଏଠି ଗଢ଼ି ଉଠିବ, ଆଉ ଚାଷ ଜମି ଉଚ୍ଛେଦ ହୋଇଯିବ, ଗରିବ ଲୋକଙ୍କ ପାଖରେ ଚାଷ ଜମି ରହିବନି ଚାଷ କରିବା ପାଇଁ। ଆଠଗଡ଼ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରନ୍ତି। ଯଦି ରାଜ୍ୟ ସରକାର ଏ ଅଞ୍ଚଳକୁ CDAରେ ମିଶାଇବେ ତେବେ ଅନେକ କ୍ଷତି ହେବ ଏ ଅଞ୍ଚଳରେ ରହୁଥିବା ଚାଷୀଙ୍କର। ସ୍ଥାନୀୟ ଅଞ୍ଚଳ ଜମି ଜମାର ମୂଲ୍ୟ ବଢ଼ିଯିବା ଫଳରେ ଗରିବ ହୋଇ ରହିଯିବେ, କେବଳ ମାଲେମାଲ ହେବେ ବଡ଼ ବଡ଼ିଆଙ୍କଠୁ ଆରମ୍ଭ କରି ରାଜନେତାମାନେ। ଦେଖନ୍ତୁ, ଗୋଟେ କଥା ହେଉଛି ଡେଭଲପମେଣ୍ଟ ଆଠଗଡ଼ର ହଉ କି ନ ଚାହୁଁଛି, ଆଠଗଡ଼ର ଡେଭଲପମେଣ୍ଟ ହେବା ପାଇଁକା ବହୁତ ରାସ୍ତା ଅଛି, ବହୁତ ଯୋଜନା ହୋଇପାରିବ। ଏମିତି ଆଠଗଡ଼ ଯେ ଗୋଟେ ନୂଆ ଜାଗା, ୟା ପାଇଁକା ସ୍ୱତନ୍ତ୍ର ଆଇନ ହେବ, ସ୍ୱତନ୍ତ୍ର ନିୟମ ହେବ, ଏ କଥା ଆମେ କେବେ ଆଗରୁ ଶୁଣୁନଥିଲୁ। କଟକ ସହିତ ୟାର ଡେଭଲପମେଣ୍ଟ ଅଥରିଟି ସହିତ ୟାର ସମ୍ପର୍କ କ'ଣ ଏବଂ କଟକ ଡେଭଲପମେଣ୍ଟ ଅଥରିଟିର ପରିସୀମା ବଢ଼େଇବା ପାଇଁ ଆଠଗଡ଼ର 71 ଗାଁକୁ ନେବା ଏବଂ ଚୌଦ୍ୱାରର ମଧ୍ୟ ଯେଉଁ ଗାଁ ସବୁ ଯାଉଛି, ପଦା ଗାଁ ହେଲା କି ଶଙ୍କରପୁର ହେଲା, ଏସବୁ ଗାଁ ବି ଯେଉଁ ଯାଉଛି, ୟାର କୌଣସି ଯଥାର୍ଥତା ନାହିଁ। ଏଠି କେବଳ ବିଲ୍ଡର୍ମାନଙ୍କୁ ପୋଷିବା ଏବଂ ଯେଉଁ ବିଲ୍ଡର୍ମାନେ ସବୁ ଜମି କିଣିଛନ୍ତି ଶସ୍ତାରେ, ବର୍ତ୍ତମାନ ତାକୁ ବିକିବେ ଅଧିକ ଦାମ୍ରେ, କାରଣ BDA ଯେତେବେଳେ CDA ଏ ଜମି ସବୁ ନେଇଯିବ, ତା'ର ପରିସୀମା ବଢ଼େଇଦେବ, ସେତେବେଳେ ଯେଉଁ ଜମି ସବୁ ସେମାନେ 50,00,000 ଟଙ୍କା ଦେଇ କିଣିଥିଲେ, ବର୍ତ୍ତମାନ ସେ ଲୋକମାନଙ୍କର ଜମି ମୂଲ୍ୟକୁ ବଢ଼େଇବେ ଏବଂ ଏଠି ଆପାର୍ଟମେଣ୍ଟ ହେବ ଏବଂ ଚାଷ ଜମି ସବୁ ଧ୍ୱଂସ ହେବ, ଚାଷ ଜମିକୁ ସରକାର କରିଦେବେ ଘରବାଡ଼ି କରିଦେବେ, କରିଦେଇକି ବିଲ୍ଡର୍ମାନଙ୍କୁ ସବୁ ସେମାନେ କିଣିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଏଇ ସୁବିଧା ପାଇଁକା, ତାଙ୍କର ଲାଭ ପାଇଁକା, ପଇସା ରୋଜଗାର କରିବା ପାଇଁକା, ଇଏ ଗୋଟେ ବ୍ୟବସ୍ଥା ଆଗେ ବିଲ୍ଡର୍ମାନଙ୍କୁ, ଇଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା ଲୋକମାନେ କିପରି ଶୋଷଣ ହେବେ। ଲୋକମାନେ ଯେଉଁ ଆର୍ଥିକ ଅବସ୍ଥା ଦେଇ ଗତି କରୁଛନ୍ତି, କରୋନା 2 ବର୍ଷ 2.5 ବର୍ଷ ଚାଲିଲା, ଲୋକମାନେ ଘରଦ୍ୱାର କରିପାରିଲେନି, ଲୋକଙ୍କ ପାଖରେ ରୋଜଗାର ନାହିଁ, ବେକାର ପିଲା ଚାକିରି କରିକି ବେକାର ହୋଇକି ବୁଲୁଛି, ତା ପାଖରେ ବି ପଇସା ନାହିଁ। ବର୍ତ୍ତମାନ ଲୋକ ଯଦି ଗୋଟେ ଘରଟେ ତୋଳିବ ମଧ୍ୟ, ସେ ଘର ତୋଳିବା ପାଇଁ ସେ ଯିବ CDA କଟକ ଯିବ, ସେଠି ପ୍ଲାନ୍ ଆପ୍ରୁଭାଲ୍ କରିବା ପାଇଁ, ତା ମଜୁରୀ ନହେଲେ ମଧ୍ୟ ହେବ ନାହିଁ, ଏବଂ ସେଥିପାଇଁ ମଧ୍ୟ ସେ 1% ମଧ୍ୟ ଆଉ ଗୋଟେ ଶ୍ରମିକ କଲ୍ୟାଣ ପାର୍ଟିକୁ ମଧ୍ୟ ପଇସା ଦେବ। ଏବଂ ଟିକସ ଉପରେ ଟିକସ,
ଟିକସ ଉପରେ ଟିକସ ପଡ଼ିବ ଲୋକଙ୍କ ପାଖରେ ତ ବର୍ତ୍ତମାନ ପେଟ୍ରୋଲ ଉପରେ ଟିକସ ବର୍ତ୍ତମାନ କେନ୍ଦ୍ର ସରକାର ନେଉଛନ୍ତି, ଡିଜେଲ ଉପରେ ନେଉଛନ୍ତି, ରୋଷେଇ ଗ୍ୟାସ ଉପରେ ନେଉଛନ୍ତି, ସିଏନ୍ଜି ପିଏନ୍ଜି ଇଏ ସବୁ କଥା ଉପରେ ଟିକସ ନେଉଛନ୍ତି। ବର୍ତ୍ତମାନ ତେଲ ଦାମଠୁ ଧରିକିରି ଅନ୍ୟାନ୍ୟ ନିତ୍ୟ ସାମଗ୍ରିକ ଜିନିଷ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ବର୍ତ୍ତମାନ ହୁ ହୋଇ ବଢ଼ି ଚାଲିଛି। ଲୋକଙ୍କର ଖାଇବା ପାଇଁକା ଲୋକଙ୍କର ବଜେଟ୍ ମଧ୍ୟ ଲୋକଙ୍କୁ କରିପାରୁନାହାନ୍ତି, ଲୋକ କ'ଣ କରିବେ, କାଲି କ'ଣ ଦାମ ବଢ଼ିବ ଲୋକ ଜାଣିନାହାନ୍ତି। ସେ ଦୃଷ୍ଟିରୁ ଏ ସମୟରେ ପୁଣି ଟିକସ ବଢ଼ିଗଲା, ଇଏ ଉପରେ ସିଡିଏକୁ ନେଇଯିବା ଫଳରେ ବର୍ତ୍ତମାନ ପୁଣି ଲୋକ ଆହୁରି ପଇସା ଦେବାକୁ ପଡ଼ିବ। ତେବେ ରାଜ୍ୟ ସରକାର ଏହି ମିଶ୍ରଣ ବିଜ୍ଞପ୍ତିକୁ ଆଖି ଆଗରେ ରଖି ଲୋକଙ୍କ ଅଭିଯୋଗ ତଥା ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି ନା ନାହିଁ, ବଳପୂର୍ବକ ଭାବେ ଆଠଗଡ଼ର 71 ଗାଁକୁ ସିଡିଏରେ ମିଶ୍ରଣ କରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିଆବ ଟିଭି।